ମୋତେ ଯେତେବେଳେ କିଏ କୁହନ୍ତି ଯେ ଆପଣ ଷ୍ଟାର କିଏ ସୁପରଷ୍ଟାର କିଏ କ'ଣ କହନ୍ତି, ମୁଁ ସବୁବେଳେ କୁହେ ମୁଁ ଅଛି ଏଇଠି ବଞ୍ଚିଛି, ସୋ ତାରା ତ ହେଇନି ତେଣୁକରି ଷ୍ଟାର ହେବାକୁ ଚାହେଁନି, ବରଂ ଯଦି କେତେବେଳେ ବି ମୋତେ ଆପଣମାନେ ଚାହିଁବେ କହିବା ପାଇଁ, ସୋ ମୁଁ ସବୁବେଳେ ଜହ୍ନ ହେଇକି ବଞ୍ଚିବା ପାଇଁ ଚାହେଁ। ମାନେ ଜହ୍ନ ରାତିର ସାଥୀ, ମାନେ ଜହ୍ନ ରାତି ଆସେ ଗୋଟେ ମନକୋଟେ ଆସେ ରୋମାଣ୍ଟିକ ହେଇଥିବ, କିନ୍ତୁ ଆମେ ଯେତେବେଳେ ଦେଖିଲୁ ତାର ମାନେ ଟ୍ରେଲର ଦେଖିଲୁ, ନା ଏ ରୋମାଣ୍ଟିକ ନାହିଁ, ପୁରା ଆକ୍ସନ ଫିଲ୍ମ। ତ ମାନେ ବାସ୍ତବିକ ନା ଆଉ ଜହ୍ନ ରାତି, ମାନେ ଟାଇଟେଲ ନା ଆଉ ତାର ଝଲକ ଦେଖିଲା ପରେ ବ୍ୟତିକ୍ରମ କାହିଁକି ମାନେ ଇଏ ସହିତ? ହଁ, ସୋ ସୋ ଏଇଟା ଗୋଟେ ସସ୍ପେନ୍ସର କଥା, ତେଣୁକରି ଟୋଟାଲ ଏଇ ସିନେମାଟି ହେଉଛି ଗୋଟେ ସସ୍ପେନ୍ସ ଥ୍ରୀଲର୍ର କଥା। ଆଉ ତା ଭିତରେ ଅନେକ ସମୟରେ ଆପଣମାନଙ୍କ ଚ୍ୟାନେଲ ହେଉ ବା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆସେ କିଛି ଅନ୍ଧବିଶ୍ୱାସ ଉପରେ, ବ୍ଲାକ୍ ମ୍ୟାଜିକ୍ ଉପରେ, ଏମିତି ଗୁଡ଼ାଏ ଜିନିଷକୁ ନେଇକି ଆମର ବି ସଚେତନତା କରାଯାଏ। ଭାବି ନିଅନ୍ତୁ ସେମିତି ଗୋଟେ କିଛି କଥା ଅଛି ୟା ଭିତରେ, ଏବଂ ସେଇ ଜହ୍ନ ରାତିକୁ ନେଇକି ଯେଉଁଟା ସବୁବେଳେ ଜହ୍ନ ରାତିଟାକୁ ନେଇକି ଆମେ ଭାବୁ, ଯେମିତି କହିଲେ ଆପଣ ଯେ ଇଟ୍ସ ଭେରି ରୋମାଣ୍ଟିକ, ଜହ୍ନ ରାତିର ସାଥୀ କହିଲେ ବହୁତ ରୋମାଣ୍ଟିକ ରୋମାଣ୍ଟିକ ଲାଗୁଛି, କିନ୍ତୁ ବେଳେବେଳେ ଜହ୍ନ ରାତିରେ ବି ମେଘ ଢାଙ୍କିଯାଏ। ତେଣୁକରି ଯେତେବେଳେ ମେଘ ଢାଙ୍କିଯାଏ ସେତେବେଳେ ଆମେ ଭାବୁ କିଛି ତ ଗୋଟେ ଅସୁବିଧା ଅଛି, ଅନ୍ଧକାର ଆସିଯାଏ। ସେ କାହାଣୀ ହେଉଛି ଦେଖନ୍ତୁ, ମୁଁ ତ ସବୁବେଳେ କହିଛି ବିଭିନ୍ନ ଜାଗାରେ ବି ମୁଁ କହିଛି, ଜହ୍ନ ରାତି ଖାଲି ନୁହେଁ। ମୋତେ ଯେତେବେଳେ କିଏ କୁହନ୍ତି ଯେ ଆପଣ ଷ୍ଟାର କିଏ ସୁପରଷ୍ଟାର କିଏ କ'ଣ କହନ୍ତି, ମୁଁ ସବୁବେଳେ କୁହେ ମୁଁ ଅଛି ଏଇଠି ବଞ୍ଚିଛି, ସୋ ତାରା ତ ହେଇନି ତେଣୁକରି ଷ୍ଟାର ହେବାକୁ ଚାହେଁନି, ବରଂ ଯଦି କେତେବେଳେ ବି ମୋତେ ଆପଣମାନେ ଚାହିଁବେ କହିବା ପାଇଁ, ସୋ ମୁଁ ସବୁବେଳେ ଜହ୍ନ ହେଇକି ବଞ୍ଚିବା ପାଇଁ ଚାହେଁ। ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଆସେ ସେତେବେଳେ ରୋମାଣ୍ଟିକ ଜିନିଷକୁ ଲୋକମାନେ ଅଧିକ ପସନ୍ଦ କରନ୍ତି, ସମସ୍ତେ ଚାହାନ୍ତି କି ସିଦ୍ଧାନ୍ତ ମହାପାତ୍ର ମାନେ ରୋମାନ୍ସ ଥିବ, କିଛି ଗୀତ ଥିବ, ନାଚ ଥିବ, ଏଥିରେ କ'ଣ ରହିଛି କାହାଣୀ ଆପଣଙ୍କର? ଏବେ ଧୀରେ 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 ସେଇଟା ବଦଳିବା ଆରମ୍ଭ ହେଲାଣି, ଯେମିତିକି ଆପଣ କହିଲେ ଯେ ବରିଷ୍ଠ ଅଭିନେତା କହିକି ବୁଝିଲେ, ସୋ ବରିଷ୍ଠ ନାଗରିକଙ୍କ ସାଙ୍ଗରେ ହେଇପାରେ, ବଟ ସିଦ୍ଧାନ୍ତ ଭାଇ ଯଦି କହିଥିବେ, ସିଦ୍ଧାନ୍ତ ଭାଇ ଟାଇମ କଲ ଟାଇମ କେତେବେଳେ 7:00, 6:55 ରେ ଆସିକି ଗୋଟିଏ ଲୋକ ଆଉ ୟୁନିଟ୍ରେ ଲାଇଟ୍ ପ୍ରଡକ୍ସନ ସମସ୍ତେ ରହିକି ସାର୍ ଭାଇଙ୍କୁ ଟାଇମଟା ଆପଣ ଦିଅନ୍ତୁ, ମାନେ ଏଇଥିପାଇଁ କି ଲୋକଟା ମାନେ ହି ଇଜ୍ ଭେରି ପଙ୍କଚୁଆଲ, ଟାଇମ ମାନେ ଟାଇମ। ବହୁତ ସାରା ଆକ୍ଟର ମୋ ସାଙ୍ଗରେ ଏଇ ଫିଲ୍ମରେ କାମ କରିଛନ୍ତି, ସମସ୍ତେ ଟାଇମରେ ଆସନ୍ତି, ବଟ୍ ହି ଇଜ୍ ଦ ମୋଷ୍ଟ ପଙ୍କଚୁଆଲ। ଆପଣ ଯେଉଁ କଥା କହିଲେ ମୁଁ ଏକମତ ସେଇଥିରେ, କାହିଁକି ନା ମୁଁ ଅଲରେଡ଼ି ଆମେ ଅନେକ ଥର ମୁଁ ମଧ୍ୟ ଇଣ୍ଟରଭ୍ୟୁ ନେଇସାରିଛି, ପାଖାପାଖି 2-3 ବୋଧହୁଏ ଏଇଥର ହେଇଯିବ। ଟାଇମ ମାନେ ମୁଁ ପୂର୍ବରୁ ବି କହିସାରିଛି, ସେତେବେଳେ ବି ମଧ୍ୟ କହିଥିଲି, ସମୟ ଆଉ ସିଦ୍ଧାନ୍ତ ମହାପାତ୍ର ଏଇ 2 ଯାକ କେବେ ଆମେ ଡିନାଇ କରିପାରିବା। ମାନେ ବମ୍ବେରେ ମୁଁ କାମ କରେ ବେସିକାଲି, ସେଠି 2 ଲୋକ ଟାଇମରେ ବହୁତ ପଙ୍କଚୁଆଲ, ସେମାନେ ଜଣେ ଅମିତାଭ ବଚ୍ଚନ, ଅକ୍ଷୟ କୁମାର। ଏଠି ମୁଁ ଜାଣିବାରେ ଜଣେ ହିଁ ପଙ୍କଚୁଆଲ, ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସାମ୍ନାରେ ତାରିଫ କରିବା କଥା ନୁହେଁ, ସତ କଥାଟା କହିବାକୁ ବି ଡରିବା ହବନି, ଜୀବନ ଆଉ ସମୟ ଏ 2 ଯାକ ଏମିତି ଯୋଡ଼ି ହେଇକି ରହିଛନ୍ତି, ଗୋଟାକୁ ଛାଡ଼ିକି ଗୋଟାକୁ ଯଦି ଧରିବାକୁ ଚେଷ୍ଟା କରିବେ ବହୁତ ବଡ଼ ଗୋଟେ ଭୁଲ ହେଇଯାଇପାରେ, ତେଣୁକରି ସବୁବେଳେ ଜୀବନ ଆଉ ସମୟ ଏ 2 ସମାନ୍ତରଳ ଭାବରେ ଚାଲିବା ଦରକାର। ସୋ ମୋର ବିଶ୍ୱାସ ସେଇଟା, ସୋ ଆଜି ପର୍ଯ୍ୟନ୍ତ ମୋ କାମରେ ବି ସେଇଟା ସବୁବେଳେ ମୁଁ ରଖିଛି ଯେ ନା ସମୟରୁ ଆଗରେ ଯାଇକି କିଛି କରିବା କଥା, ନା ସମୟରୁ ପଛରେ ରହିବା କଥା, ଅଲୱେଜ୍ ବି ୱିଥ୍ ଦ ଟାଇମ। ସେଇଥିପାଇଁ ସିଦ୍ଧାନ୍ତ ମହାପାତ୍ର ସମସ୍ତଙ୍କର ପସନ୍ଦ, ଜାଣିନି ସମସ୍ତେ ଭଲ ପାଆନ୍ତି, ବଟ୍ ମୁଁ ଭାବେ ବେଳେବେଳେ ଆଇ ଆମ୍ ବ୍ଲେସ୍ଡ। ଓକେ, ଆମେ ଆଲୋଚନା କରିବା ଫିଲ୍ମ ବାବଦରେ ଆପଣ ପାଖକୁ ମଧ୍ୟ ଯିବେ, କିନ୍ତୁ ଏଠି ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ଟିକେ ଆମେ ଫୋନ୍ କଲ୍ ନେଇଯିବା। କିଏ କହୁଥିଲେ, କେଉଁଠୁ କହୁଥିଲେ?